ଏଥର ପ୍ରାଇଡ୍ ଅଫ୍ ଓଡ଼ିଶାରେ ସାକ୍ଷାତ କରାଇବୁ ଆପଣଙ୍କୁ ପାରାଦୀପର ଅମରେଶ ନରେଶ ସାମନ୍ତଙ୍କ ସହିତ, ଯିଏ ନିଜର ପ୍ରତିଟି ମୂଲ୍ୟକୁ ଗଛ ଲଗାଇବାରେ ଖର୍ଚ୍ଚ କରିଦିଅନ୍ତି, ପର୍ଯ୍ୟାବରଣକୁ ସନ୍ତୁଳିତ ବନାନ୍ତି। 30 ବର୍ଷ ଧରି ଆମେ ଯେଉଁ ପ୍ରକ୍ରିୟା ଜାରି ରଖିଛୁ ସେଥିରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ ଚାରା ମୁକ୍ତରେ ଆମେ ଦାନ କରିଛୁ। ଦେଖିବାକୁ ଭୁଲିବେନି ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ପ୍ରେଜେଣ୍ଟିଂ ସ୍ପନ୍ସର ମନାଇଏ ତ୍ୟୋହାର ଜିନ୍ଦଗି କା ଖିମ୍ଜି ଜୁଏଲର୍ସ ସିନ୍ସ 1936 ଆସୋସିଏଟ୍ ସ୍ପନ୍ସର ଦି ଡିଏନ୍ ୱିଜଡମ୍ ଟ୍ରୀ ଗ୍ଲୋବାଲ ସ୍କୁଲ ଅପୋଲୋ ହସ୍ପିଟାଲ ଟଚିଂ ଲାଇଫ୍ସ ହଜମ ପାଇଁ ଅସଲି ଜଲଜିରା ଏମ୍ବିଏସ୍ ହଜମ ଜିରା ସ୍ୟାଣ୍ଡ ପେବଲ୍ସ ଟୁରିଜିମ ବିଗିନ୍ସ ହିୟର ରେଡିଓ ପାର୍ଟନର 92.7 ବିଗ ଏଫଏମ୍ ବଦଲ କେ ତୋ ଦେଖୋ ପ୍ରିଣ୍ଟ ପାର୍ଟନର ଦ ପ୍ରମେୟ ଓଡ଼ିଆ ଡେଲି ରବିବାର ରାତି 7:30 ରେ କେବଳ ଅର୍ଗସ୍ ନ୍ୟୁଜ୍ ରେ।